ଆଜିର ଅନଲାଇନ୍ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଉଦ୍ଭିଦର ମୂଳ, ଏହାର ପ୍ରକାରଭେଦ ଓ କାର୍ଯ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦର କାଣ୍ଡ ବିଷୟରେ ଜାଣିବା। ଉଦ୍ଭିଦର ଯେଉଁ ଅଂଶ ମାଟି ଉପରକୁ ଥାଏ, ତାହାକୁ କାଣ୍ଡ କୁହାଯାଏ। କାଣ୍ଡରୁ ଯେଉଁ ଅଂଶରୁ ପତ୍ର ବାହାରିଥାଏ, ତାହାକୁ ଗଣ୍ଠି କହନ୍ତି। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। କାଣ୍ଡ ଓ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କକ୍ଷ କହନ୍ତି। ଏହି କକ୍ଷରେ କଢ଼ି ବା କଳିକା ଥାଏ। ଏହି କକ୍ଷ କଳିକା ଗୁଡ଼ିକ ବଢ଼ି ଶାଖା ଓ ଫୁଲ ଇତ୍ୟାଦିରେ ପରିଣତ ହୁଅନ୍ତି। ଗଠନ ଦୃଷ୍ଟିରୁ କାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସବଳ କାଣ୍ଡ ଓ ଦୁର୍ବଳ କାଣ୍ଡ। ଏବେ ଜାଣିବା ସବଳ କାଣ୍ଡ କାହାକୁ କୁହାଯାଏ। ଯେଉଁ କାଣ୍ଡଟି ସିଧା ହୋଇ ବିନା ଆଶ୍ରାରେ ବା ସହାୟତାରେ ବଢ଼ିପାରୁଛି, ତାହାକୁ ସବଳ କାଣ୍ଡ କୁହାଯାଏ, ଯେପରି ଆମ୍ବ, ପଣସ, ପିଜୁଳି, ବାଉଁଶ, ଆଖୁ ଇତ୍ୟାଦି। ଯେଉଁ ଗଛର କାଣ୍ଡ ବଢ଼ିବା ପାଇଁ ଅନ୍ୟର ଆଶ୍ରା ବା ସହାୟତା ଆବଶ୍ୟକ କରେ, ତାହାକୁ ଦୁର୍ବଳ କାଣ୍ଡ କୁହାଯାଏ, ଯେପରି କଖାରୁ, ପୋଇ, କଲରା, କାକୁଡ଼ି ଇତ୍ୟାଦି। ଏଗୁଡ଼ିକ ବଢ଼ିବା ପାଇଁ ମଞ୍ଚା କରାଯାଇଥାଏ ବା ଅନ୍ୟ କିଛି ଆଶ୍ରା ଦିଆଯାଇଥାଏ। ଏହାଛଡ଼ା ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତର ଘଟିଥାଏ, ଯେପରି ଅଦା, ଆଳୁ, ପିଆଜ, ଓଲୁଅ ଇତ୍ୟାଦି ରୂପାନ୍ତରିତ ହୋଇ ମାଟି ତଳେ ରହିଥାନ୍ତି। ସପ୍ତଫେଣୀ ଓ ନାଗଫେଣୀ ଗଛର କାଣ୍ଡ ରୂପାନ୍ତରିତ ହୋଇ ଜଳ ସଞ୍ଚୟ କରେ। ଏହାଛଡ଼ା କଖାରୁ ଗଛର ଆକର୍ଷି ମଧ୍ୟ ଏକ ପ୍ରକାରର ରୂପାନ୍ତରିତ କାଣ୍ଡ। ପିଲାମାନେ, ଆମେ କାଣ୍ଡ ବିଷୟରେ ଜାଣିଲେ। ଏବେ ଆମେ କାଣ୍ଡର କାର୍ଯ୍ୟ ବିଷୟରେ ଜାଣିବା। କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହିତ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରେ। ମୂଳ ଦ୍ୱାରା ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ପତ୍ରକୁ ପଠାଏ। ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ। ଆଳୁ, ସାରୁ, ଓଲୁଅ ଭଳି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାଏ ଓ କଖାରୁ, କଲରା, ଜହ୍ନି, ଲାଉ ଆଦିର ଆକର୍ଷି ଓ ଶାଖା କାଣ୍ଡ ଗଛକୁ ଉପରକୁ ମାଡ଼ିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ତୁମେମାନେ କାଣ୍ଡ ଓ ଏହାର କାର୍ଯ୍ୟ ବିଷୟରେ ଜାଣିପାରିଥିବ।